ପୋଲିସ ହାତରେ ପଥର, ଡକାୟତଙ୍କ ହାତରେ ବନ୍ଧୁକ, ରାସ୍ତାରେ ପୋଲିସ ଡକାୟତ ମୁହାଁମୁହିଁ। ଚୋରି କରି ଖସି ଯାଉଥିଲେ ଡକାୟତ। ଖବର ମିଳିବା ପରେ ବଲାଙ୍ଗୀର ଲୋଇସିଂହା ପୋଲିସ ଡକାୟତମାନଙ୍କ ପିଛା କରି ସାଲେଭଟା ହରଭଙ୍ଗା ରାସ୍ତାରେ ରେଲୱେ ଲେଭେଲ କ୍ରସିଂ ନିକଟରେ କାବୁ କରିବାକୁ ଚେଷ୍ଟା କରିଥିଲା। ଯେଉଁ ସମୟରେ ଦେଖିବାକୁ ମିଳିଥିଲା ଏଭଳି ଚୋର ପୋଲିସ ଖେଳ, ମୁହାଁମୁହିଁ ହୋଇଥିଲେ ଚୋର ପୋଲିସ, ବନ୍ଧୁକ ଦେଖାଇ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ ଚୋର। ଏମିତିକି ଜଣେ କନଷ୍ଟେବଲଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଖସିଯିବାକୁ ଚେଷ୍ଟା କରିଥିଲେ। ଏବେ ଶୁଣନ୍ତୁ ଚୋରଙ୍କ କଥା। ଲୋଇସିଂହା ବ୍ଲକ କୁସଙ୍ଗ ଗାଁର ଜନରଞ୍ଜନ ନାୟକ ଓ ଜ୍ୟୋତିରଞ୍ଜନ ନାୟକ ଝାରମୁଣ୍ଡାକୁ ବାଇକ୍ରେ ଯାଉଥିବା ବେଳେ ଆମପାଲି ଛକରେ କିଛି ଦୁର୍ବୃତ୍ତ ସେମାନଙ୍କୁ ଅଟକାଇ ଆକ୍ରମଣ କରିବା ସହିତ ଲ୍ୟାପଟପ୍, ମୋବାଇଲ ଫୋନ୍ ଓ ବ୍ୟାଗରେ ଥିବା 35,000 ଟଙ୍କା ଛଡ଼ାଇ ନେଇଥିଲେ। ଥାନାରେ ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ପୁଲିସ ବାବୁ ଥାନାକୁ ଆଲର୍ଟ କରିବା ସହ ଡକାୟତଙ୍କ ପିଛା କରିଥିଲେ। ଆଉ ଜଙ୍ଗଲ ଭିତରେ ଚାଲିଥିଲା ଚୋର ପୋଲିସ ଖେଳ। ପୋଲିସ ଡକାୟତ ମଧ୍ୟରେ ଧସ୍ତାଧସ୍ତି ହେବା ପରେ ଡକାୟତମାନଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଡକାୟତଙ୍କ ମଧ୍ୟରୁ ଜଣେ ଛତିଶଗଡ଼ ଅଞ୍ଚଳର ହୋଇଥିବା ବେଳେ ଆଉ ଦୁଇ ଜଣ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର। ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।